ଆସନ୍ତୁ, ଆଜି ଏକ ଏମିତି କାହାଣୀ ଭିତରକୁ ଯିବା, ଯାହା କେବଳ ଗୋଟେ ମନ୍ଦିରର କାହାଣୀ ନୁହେଁ। ନା ନା, ଏହା ତାଠୁ ବହୁତ ବେଶୀ। ଏଇଟା ହେଉଛି ଗର୍ବ, ପ୍ରତିରୋଧ ଆଉ ଅଦମ୍ୟ ସାହସର ଏକ ଗାଥା। କହିବାକୁ ଗଲେ ଏହା କେବଳ ଏକ ପୂଜାସ୍ଥଳ ନଥିଲା, ଏହା ଥିଲା ପଥରରେ ଖୋଦା ହୋଇଥିବା ଏକ ଜୀବନ୍ତ ବିଜୟର ଘୋଷଣା। କେବେ ଭାବିଛନ୍ତି, ଗୋଟେ ମନ୍ଦିର କ'ଣ ଗୋଟେ ଯୁଦ୍ଧର ଆହ୍ୱାନ ହୋଇପାରେ? ହଁ, ଆମେ କଥା ହେଉଛେ କୋଣାର୍କ ମନ୍ଦିର ବିଷୟରେ। ଦେଖନ୍ତୁ, ଏଇ ମନ୍ଦିରଟା କୌଣସି ଶାନ୍ତିର ସମୟରେ ତିଆରି ହୋଇନଥିଲା। ଏହା ଥିଲା ତ୍ରୟୋଦଶ ଶତାବ୍ଦୀରେ ଭାରତ ଉପରେ ମାଡ଼ି ଆସୁଥିବା ଆକ୍ରମଣର ଏକ ସିଧାସଳଖ ଜବାବ, ଏକଦମ ମୁହଁତୋଡ଼ ଜବାବ। ତେବେ ଚାଲନ୍ତୁ, ଫେରିଯିବା ସେହି ସମୟକୁ, ତ୍ରୟୋଦଶ ଶତାବ୍ଦୀ। କଳ୍ପନା କରନ୍ତୁ, ଦିଲ୍ଲୀ ସୁଲତାନାତର ଶକ୍ତି ଦିନକୁ ଦିନ ବଢ଼ିବାରେ ଲାଗିଛି ଆଉ ତାହାର ଆଖି ପଡ଼ିଛି ପୂର୍ବ ଭାରତ ଉପରେ ଆଉ ଆମ କଳିଙ୍ଗ ସାମ୍ରାଜ୍ୟ ଉପରେ। ସତେ ଯେମିତି ଆକ୍ରମଣର କଳା ବାଦଲ ଘୋଟି ଆସୁଥିଲା। ହେଲେ ଠିକ୍ ଏତିକି ବେଳେ ଜଣେ ଯୁବ ରାଜା ନରସିଂହଦେବ ପ୍ରଥମ ଏକ ଏମିତି ପଦକ୍ଷେପ ନେଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ତାଙ୍କ ବାପା ଅନଙ୍ଗ ଭୀମଦେବ ତୃତୀୟଙ୍କର ନୀତି ଥିଲା ପ୍ରତିରକ୍ଷାର, ମାନେ ଶତ୍ରୁ ଆସିଲେ ଲଢ଼ିବା। କିନ୍ତୁ ନରସିଂହଦେବ ଏ ପରମ୍ପରାକୁ ଭାଙ୍ଗିଦେଲେ। ସେ କହିଲେ, ନା, ଆମେ ଅପେକ୍ଷା କରିବାନି। ସବୁଠୁ ଭଲ ପ୍ରତିରକ୍ଷା ହେଉଛି ଆକ୍ରମଣ, ଶତ୍ରୁକୁ ତା ଘରେ ପଶି ମାରିବା। ଆଉ ସେ କେବଳ କହିଲେନି, କରି ଦେଖେଇଲେ। କାଟାସିନ୍ ଯୁଦ୍ଧରେ ତାଙ୍କର ଯୁଦ୍ଧ କୌଶଳ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ। ଶତ୍ରୁର ଇଲାକାକୁ ଯାଇ ଗରିଲା ଟାକ୍ଟିକ୍ସ ବ୍ୟବହାର କଲେ। ସୈନ୍ୟଙ୍କୁ ଫସେଇବା ପାଇଁ ଲୁଚେଇକି ଖାଇ ଖୋଳିଲେ। ହାତୀକୁ ବ୍ୟବହାର କରି ଶତ୍ରୁ ସେନାକୁ ବିଭ୍ରାନ୍ତ କଲେ। ଆଉ ଯେତେବେଳେ ଶତ୍ରୁ ସେନା ଆରାମ କରୁଥିଲା, ବାସ୍, ଅଚାନକ ଆକ୍ରମଣ। ଏମିତିକି ପରାଜିତ ଶାସକକୁ ତା ରାଜଧାନୀ ଲକ୍ଷ୍ମଣାବତୀ ଯାଏଁ ଗୋଡ଼େଇଲେ। ଭାରତ ଇତିହାସରେ ଏହା ବୋଧେ ଏକ ବିରଳ ମୁହୂର୍ତ୍ତ ଥିଲା, ଯେତେବେଳେ ଜଣେ ଭାରତୀୟ ରାଜା ସୁଲତାନତ ସେନାକୁ ଏମିତି ଧୂଳି ଚଟେଇଥିଲେ। ତ ଏଇ ଯେଉଁ ବିରାଟ ବିଜୟ ହେଲା, ତାକୁ ଅମର କରି ରଖିବା ପାଇଁ ରାଜା ନିଷ୍ପତ୍ତି ନେଲେ ଆଉ ସେଇଥିପାଇଁ ତିଆରି ହେଲା କୋଣାର୍କ। କିନ୍ତୁ କେମିତି? କାରଣ ଏହା ଏକ ଏମିତି ଇଞ୍ଜିନିୟରିଂ ଚ୍ୟାଲେଞ୍ଜ ଥିଲା, ଯାହା ସେ ସମୟରେ କେହି ବି କହିବେ ଏହା ଅସମ୍ଭବ। ଆପଣ ଟିକେ ଭାବନ୍ତୁ ତ, ଜାଗାଟା ହେଉଛି ସମୁଦ୍ରକୂଳ, ମାଟି ପୁରା ବାଲିଆ ଆଉ ଅସ୍ଥିର। ପାଖାଆଖରେ ପଥର ଖଣିର ନାମଗନ୍ଧ ନାହିଁ। ହଜାର ହଜାର ଟନ୍ ଓଜନର ପଥରକୁ ବହୁତ ଦୂରରୁ ଆଣିବାକୁ ପଡ଼ିବ। ଆଉ ଲକ୍ଷ୍ୟ କ'ଣ? କୁତୁବ ମିନାରଠୁ ବି ଉଚ୍ଚା ଗୋଟେ ମନ୍ଦିର ତିଆରି କରିବା। ମୁଖ୍ୟ ସ୍ଥପତି ବିଶୁ ମହାରାଣା ଆଉ ତାଙ୍କର 1200 କାରିଗରଙ୍କ ପାଇଁ ଏହା ସତରେ ଗୋଟେ ଦୁଃସ୍ୱପ୍ନ ଭଳି ଥିଲା। ହେଲେ ସେମାନେ ଏକ ଚମତ୍କାର ଉପାୟ ବାହାର କଲେ, ଯାହାକୁ ଆମେ ଆଜି ସ୍ୟାଣ୍ଡବକ୍ସ ଟେକ୍ନିକ୍ ବୋଲି କହିପାରିବା। ସେମାନେ କ'ଣ କଲେ ନା, ବାଲିରେ ବହୁତ ଗଭୀର ଗାତ ଖୋଳିଲେ ଆଉ ତାକୁ ପଥର ଆଉ ଲୁହା ଖଣ୍ଡରେ ପୂରାପୂରି ଭର୍ତ୍ତି କରିଦେଲେ। ଏହା ଉପରେ ଯେତେବେଳେ ବିଶାଳ ଚଟାଣ ତିଆରି ହେଲା, ସେଇଟା ଏତେ ମଜବୁତ ହେଲା ଯେ ଭୂକମ୍ପ ହେଉ କି ସମୁଦ୍ର ଲହଡ଼ି, କିଛି ବି ତାକୁ ଦୋହଲାଇ ପାରିଲାନି। କି ଚମତ୍କାର ବୁଦ୍ଧି! ଖାଲି ସେତିକି ନୁହେଁ, ସେମାନଙ୍କର ଧାତୁ ବିଜ୍ଞାନ ବା ମେଟାଲର୍ଜି ତ ଆହୁରି ଆଗରେ ଥିଲା। ଏଇଟା ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ସେମାନେ ଯେଉଁ ଲୁହା ବିମ୍ ବ୍ୟବହାର କରୁଥିଲେ, ସେଥିରେ ଜାଣିଶୁଣି ଅଧିକ ଫସ୍ଫରସ୍ ରଖୁଥିଲେ। କାହିଁକି ଜାଣନ୍ତି? କାରଣ ଏହା ଉପରେ ଏକ ପ୍ରାକୃତିକ କଳଙ୍କି ପ୍ରତିରୋଧୀ ପରସ୍ତ ତିଆରି କରୁଥିଲା। ଫଳ କ'ଣ? ଆଜି 800 ବର୍ଷ ପରେ ବି ସେ ଲୁହା ବିମ୍ଗୁଡ଼ିକ ଆମ ଆଧୁନିକ ଷ୍ଟିଲ୍ଠାରୁ ବି ଭଲ ଅବସ୍ଥାରେ ଅଛି। କି କଥା! ଆଉ ମନ୍ଦିରର ଚକ? ଆରେ, ସେଗୁଡ଼ିକ କ'ଣ ଖାଲି ସାଜସଜ୍ଜା ପାଇଁ ଥିଲା ଭାବୁଛନ୍ତି? ଆଦୌ ନୁହେଁ। ପ୍ରତ୍ୟେକଟି 24ଟି ଚକ ଥିଲା ଗୋଟିଏ ଗୋଟିଏ ସଠିକ୍ ସୂର୍ଯ୍ୟଘଡ଼ି, ମାନେ ସେତେବେଳର ସବୁଠୁ ଆଡଭାନ୍ସଡ ଘଣ୍ଟା। ପ୍ରତ୍ୟେକ ଚକର ଅକ୍ଷର ଛାଇକୁ ଦେଖି ମିନିଟ୍ ପର୍ଯ୍ୟନ୍ତ ସମୟ ଜାଣି ହେଉଥିଲା। ଆଠଟି ମୁଖ୍ୟ ଆର 3 ଘଣ୍ଟାର ପ୍ରହରକୁ ଦର୍ଶାଉଥିଲା ଆଉ ତା ଭିତରେ ଥିବା ଗୋଡ଼ି 3 ମିନିଟ୍ର ହିସାବ ଦେଉଥିଲା। ଏହା ଖାଲି କଳା ନୁହେଁ, ଏହା ଥିଲା ବିଜ୍ଞାନର ଚରମ ନିଦର୍ଶନ। କିନ୍ତୁ ଏତେ ସବୁ ବୈଜ୍ଞାନିକ ଆଉ ଇଞ୍ଜିନିୟରିଂ ଚମତ୍କାର ପଛରେ ଗୋଟେ ବହୁତ ଦୁଃଖଦ କାହାଣୀ ବି ଲୁଚି ରହିଛି। ଏକ ଏମିତି କାହାଣୀ, ଯାହା କୋଣାର୍କର କିମ୍ବଦନ୍ତୀକୁ ଆହୁରି ମାର୍ମିକ କରିଦିଏ। ଏହା ହେଉଛି ଜଣେ ଯୁବ ପ୍ରତିଭାର ବଳିଦାନର କାହାଣୀ। ଦେଖନ୍ତୁ, 12 ବର୍ଷର କଠିନ ପରିଶ୍ରମ ପରେ ମନ୍ଦିର ତ ତିଆରି ହୋଇଗଲା, କିନ୍ତୁ ଗୋଟିଏ ଜାଗାରେ କାମ ଅଟକିଗଲା। ସେଇ ବିରାଟ ମନ୍ଦିରର ଶିଖରରେ ଶେଷ ପଥର ବା କଳସଟିକୁ କେହି ବି ବସେଇ ପାରିଲେନି। 1200 କାରିଗର ହାର ମାନିଗଲେ ଆଉ ରାଜାଙ୍କ ଧୈର୍ଯ୍ୟର ସୀମା ଟପିଗଲା। ସେ ଏକ ଭୟଙ୍କର ଆଦେଶ ଦେଲେ, ସୂର୍ଯ୍ୟୋଦୟ ସୁଦ୍ଧା କାମ ସରିଲେ ଭଲ, ନହେଲେ ସମସ୍ତ 1200 କାରିଗରଙ୍କ ମୁଣ୍ଡ କାଟିହେବ। ସମସ୍ତେ ଯେତେବେଳେ ନିରାଶ ହୋଇ ବସିଥିଲେ, ଠିକ୍ ସେତିକି ବେଳେ ଆସି ପହଞ୍ଚିଲା କାହାଣୀର ପ୍ରକୃତ ନାୟକ, ମୁଖ୍ୟ ସ୍ଥପତି ବିଶୁ ମହାରାଣାଙ୍କ 12 ବର୍ଷର ପୁଅ ଧର୍ମପଦ। ସେ ପିଲାଟି କେବେ ହାତରେ କାମ କରିନଥିଲା, କେବଳ ବହିରୁ ପଢ଼ି ସ୍ଥାପତ୍ୟ ବିଦ୍ୟା ଶିଖିଥିଲା। କିନ୍ତୁ ତା ଭିତରେ ଏମିତି ଏକ ସହଜାତ ପ୍ରତିଭା ଥିଲା ଯେ ସେଇ ସମସ୍ୟାର ସମାଧାନ ସେ ଚୁଟକିରେ କରିଦେଲା, ଯାହା 1200 ମହାନ କାରିଗରଙ୍କୁ ବି ହତବମ୍ବ କରିଦେଇଥିଲା। କାମ ତ ସରିଗଲା, କିନ୍ତୁ ତାପରେ ଆରମ୍ଭ ହେଲା ପ୍ରକୃତ ଦୁଃଖଦ କାହାଣୀ। କାରିଗରମାନଙ୍କ ମନରେ ଭୟ ପଶିଗଲା। ସେମାନେ ଭାବିଲେ, ଯଦି ରାଜା ଜାଣିବେ ଯେ 1200 କାରିଗରଙ୍କୁ ଗୋଟେ 12 ବର୍ଷର ପିଲା ହରେଇଦେଲା, ତେବେ ରାଜା କ୍ରୋଧରେ ସମସ୍ତଙ୍କୁ ମାରିଦେବେ। 1200 ପରିବାରର ଭବିଷ୍ୟତ ଅନ୍ଧକାର ହୋଇଯିବ। ଆଉ ସେହି 1200 କାରିଗର ଓ ନିଜ ବାପାଙ୍କ ସମ୍ମାନ ରଖିବା ପାଇଁ ସେହି ଛୋଟ ପିଲାଟି ଧର୍ମପଦ ସେହି ନୂଆ କରି ତିଆରି ହୋଇଥିବା ମନ୍ଦିରର ଚୂଡ଼ାରୁ ସମୁଦ୍ରକୁ ଡେଇଁ ପଡ଼ି ନିଜ ଜୀବନକୁ ବଳିଦାନ ଦେଇଦେଲା। ତ ମନ୍ଦିର ତ ସମ୍ପୂର୍ଣ୍ଣ ହେଲା, କିନ୍ତୁ ଏତେ ବଡ଼ ବଳିଦାନ ଦେଇ ସମ୍ପୂର୍ଣ୍ଣ ହୋଇଥିବା ଏହି ମନ୍ଦିରର ଗୌରବ ବେଶୀ ଦିନ ତିଷ୍ଠି ପାରିଲାନି। ଏବେ ଆସନ୍ତୁ ଦେଖିବା, ଏହି ବିଶାଳ ପାଗୋଡ଼ାର ପତନ କେମିତି ହେଲା, ଏହା ପଛରେ କିମ୍ବଦନ୍ତୀ କ'ଣ କହୁଛି ଆଉ ଇତିହାସ କ'ଣ କହୁଛି। ଦେଖନ୍ତୁ, ଏହାର ଧ୍ୱଂସକୁ ନେଇ ମୁଖ୍ୟତଃ ଦୁଇଟା କାହାଣୀ ଶୁଣିବାକୁ ମିଳେ। ଗୋଟେ ହେଉଛି ଲୋକକଥା ବା କିମ୍ବଦନ୍ତୀ। କୁହାଯାଏ, ମନ୍ଦିରର ଶିଖରେ ଗୋଟେ 52 ଟନର ବିରାଟ ଚୁମ୍ବକ ଥିଲା, ଯାହା ମୁଖ୍ୟ ମୂର୍ତ୍ତିକୁ ଶୂନ୍ୟରେ ଝୁଲେଇ ରଖୁଥିଲା। ଆଉ ଏଇ ଚୁମ୍ବକ ଯୋଗୁଁ ପର୍ତ୍ତୁଗୀଜ ଜାହାଜର କମ୍ପାସ କାମ କରୁନଥିଲା। ତେଣୁ ସେମାନେ ଆସି ସେ ଚୁମ୍ବକକୁ କାଢ଼ିନେଲେ ଆଉ ମନ୍ଦିର ଭୁଶୁଡ଼ି ପଡ଼ିଲା। ଆଉ ଅନ୍ୟପଟେ ଅଛି ଇତିହାସ, ଯାହା କହେ 1568 ମସିହାରେ ବଙ୍ଗଳା ସୁଲତାନର ନିଷ୍ଠୁର ସେନାପତି କଳାପାହାଡ଼ା ଓଡ଼ିଶା ଆକ୍ରମଣ କରି ମନ୍ଦିରକୁ ଭାଙ୍ଗି ଦେଇଥିଲା। ତାପରେ ଶହ ଶହ ବର୍ଷ ବିତିଗଲା। ମନ୍ଦିରଟି ଭଙ୍ଗାରୁଜା ଅବସ୍ଥାରେ ପଡ଼ି ରହିଲା। କିନ୍ତୁ କାହାଣୀ ଏଠି ସରିନି। ଏବେ ଆମେ ଆସିବା ଆଧୁନିକ ଯୁଗକୁ, ଯେତେବେଳେ ଏହି ମହାନ ଐତିହ୍ୟକୁ ବଞ୍ଚେଇବା ପାଇଁ ଏକ ନୂଆ ଲଢ଼େଇ ଆରମ୍ଭ ହେଲା। 1903 ମସିହା ବେଳକୁ ଯେଉଁ ମୁଖ୍ୟ ହଲ୍ ବା ଜଗମୋହନ ବଞ୍ଚିଥିଲା, ସେଇଟା ବି ଭୁଶୁଡ଼ି ପଡ଼ିବା ଅବସ୍ଥାରେ ଥିଲା। ସେତେବେଳେ ବ୍ରିଟିଶ ଇଞ୍ଜିନିୟରମାନେ ଗୋଟେ ବଡ଼ ନିଷ୍ପତ୍ତି ନେଲେ। ସେମାନେ ଚାରିପଟର ମୁଖ୍ୟ ଦ୍ୱାରକୁ ପଥର ଦେଇ ପୁରା ବନ୍ଦ କରିଦେଲେ। ତାପରେ ଛାତରେ ଗୋଟେ କଣା କରି ଭିତରଟାକୁ ପୁରାପୁରି ହଜାର ହଜାର ଟନ୍ ବାଲିରେ ଭର୍ତ୍ତି କରିଦେଲେ। ଏମିତି କରାଗଲା କାହିଁକି ନା ଯେମିତି ଭିତରୁ ଏକ ସପୋର୍ଟ ମିଳିବ ଆଉ ବାକି ଅଂଶଟା ଭାଙ୍ଗିବନି। ଏହି ପଦକ୍ଷେପ ଯୋଗୁଁ ମନ୍ଦିରର ଭିତର ଅଂଶ 100 ବର୍ଷରୁ ଅଧିକ ସମୟ ପାଇଁ ଦୁନିଆ ଆଖିରୁ ଲୁଚିଗଲା। ଆଉ ଆଜି ବର୍ତ୍ତମାନ ସମୟରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଗୋଟେ ବହୁତ ବଡ଼ ମିଶନ ହାତକୁ ନେଇଛି, ଯାହାର ନାଁ ଅପରେସନ କୋଣାର୍କ। ଏହାକୁ ଏକ ଓପନ୍ ହାର୍ଟ ସର୍ଜରୀ କହିଲେ ଭୁଲ ହେବନି। ଧୀରେ ଧୀରେ, ବହୁତ ସାବଧାନତାର ସହିତ ସେ 120 ବର୍ଷ ପୁରୁଣା ବାଲିକୁ ବାହାର କରାଯାଉଛି। ଆଧୁନିକ ଟେକ୍ନୋଲୋଜି, ଯେମିତିକି ଏଣ୍ଡୋସ୍କୋପିକ୍ କ୍ୟାମେରା ବ୍ୟବହାର କରାଯାଉଛି। ଆଶା କରାଯାଉଛି ଯେ 100 ବର୍ଷରୁ ଅଧିକ ସମୟ ପରେ ପ୍ରଥମ ଥର ପାଇଁ ମନ୍ଦିର ଭିତରେ କ'ଣ ଅଛି, ତାହା ଦେଖିବାକୁ ମିଳିବ। ଏହି ମନ୍ଦିରର ମହତ୍ତ୍ୱ କେତେ, ତାହା ଏଇଠୁ ଜଣାପଡ଼େ। 2023ରେ ଭାରତରେ ଯେଉଁ ଜି-20 ଶିଖର ସମ୍ମିଳନୀ ହୋଇଥିଲା, ସେଠାରେ ଦୁନିଆର ବଡ଼ ବଡ଼ ନେତାମାନଙ୍କ ସ୍ୱାଗତ ପାଇଁ ପୃଷ୍ଠଭୂମିରେ କାହାର ଛବି ଥିଲା ଜାଣନ୍ତି? ସେହି କୋଣାର୍କ ଚକର। କାରଣ ଏହାର 24ଟି ଅର କେବଳ ଦିନର 24 ଘଣ୍ଟାର ପ୍ରତୀକ ନୁହେଁ, ବରଂ ଏହା ସମୟ, ପ୍ରଗତି ଏବଂ ନିରନ୍ତର ଚାଲୁ ରହିବାର ପ୍ରତୀକ। ତେବେ ଶେଷରେ ପ୍ରଶ୍ନ ଉଠୁଛି, କୋଣାର୍କର ମୁଖ୍ୟ ମନ୍ଦିର ଆଉ ନାହିଁ। ତାର ଅନେକ ରହସ୍ୟ ଏବେ ବି ବାଲି ତଳେ ବନ୍ଦ ହୋଇ ରହିଛି। କିନ୍ତୁ ତାର ଚକ ଆଜି ବି ଘୁରୁଛି ନିରନ୍ତର। ଏହି ଭଙ୍ଗା କିନ୍ତୁ ଗର୍ବରେ ଠିଆ ହୋଇଥିବା ସ୍ମାରକୀ ଆମକୁ ସମୟ, ଶକ୍ତି ଆଉ ଐତିହ୍ୟ ବିଷୟରେ ପ୍ରକୃତରେ କ'ଣ ଶିଖାଉଛି? ଏହା ବୋଧେ କେବଳ ପଥର ନୁହେଁ, ଏହା ହେଉଛି ଭାରତର ବୈଜ୍ଞାନିକ ଦକ୍ଷତା, କଳାର ଶ୍ରେଷ୍ଠତା ଏବଂ କେବେ ବି ହାର ନ ମାନିବାର ଏକ ଜୀବନ୍ତ ଗାଥା।